ମୁଁ ଆମ ଘରକୁ ଯାଇ ଏଇଆ ଏକ୍ସପିରିଏନ୍ସ କଲି ଯେ ଇଫ୍ ୟୁ ହାଭ୍ ଅ ଟଡଲର ତାହେଲେ ତୁମେ ବାପ ଘରେ କିଛି ବି ଏନ୍ଜୟ କରିପାରିବ ନାହିଁ। କାହିଁକି ଜାଣିଛ? ବାପ ଘରେ ଯେହେତୁ ତୁମେ ସେଠି ବସିକି ଖାଉଛ, ତମ ଛୁଆର ଯତ୍ନ ତମକୁ ହିଁ ନେବାକୁ ପଡ଼ିବ। ମୋ ବୋଉ ଆଉ ଭାଉଜ ମିଶିକି ଘର କାମ କରନ୍ତି। ମୁଁ ଯଦି ସେଠି ବସିକି ଫୋନ୍ ଚଲାଉଛି ଆଉ ମୋ ବୋଉ କିଛି ଗୋଟେ କାମ କରୁଛି, ସେଇ ସମୟରେ ଛୁଆ ଯଦି କେଉଁଠି ଚଢ଼ିଲା, କେଉଁଠି ଓହ୍ଲେଇଲା, ପଡ଼ିଲା, କେଉଁଠି ଉଠିଲା, କେଉଁ ପଡ଼ିଶା ଘରକୁ ଗଲା, କାହା ପଛରେ ଗଲା, ସେସବୁ ଦେଖି ବୋଉ ଦୌଡ଼ି ଆସେ। ହେଲେ ମୋର ସେଠି ବିବେକ ବୋଲି କିଛି ଅଛି ନା, ଯୋଉଟା ମୁଁ ମୋ ବୋଉଠୁ ଶିଖିଛି। ମୁଁ କ'ଣ କରିବି ସେଠି? ରହ ବୋଉ ମୁଁ ଦେଖୁଛି ବୋଲି କହିବି ନା? ତାପରେ ଛୁଆ କ'ଣ ଖାଇବ, କେତେବେଳେ ଖାଇବ, ଏଭ୍ରିଥିଙ୍ଗ ତମକୁ ହିଁ ଦେଖିବାକୁ ପଡ଼ିବ। ଏମିତି ବି ଝିଅ ଅଛନ୍ତି ଯେଉଁମାନେ ଛୁଆକୁ ଛାଡ଼ି ଦେଇ ଆଡ଼େ ସାଡ଼େ ବୁଲନ୍ତି, ଘରକୁ ଆସିଲା ପରେ ଖାଇବା ପିଇବା ବି ବୁଝନ୍ତିନି। ହେଲେ ମୁଁ ସେମିତି ନୁହେଁ ନା। ଯୋଉଠି ବସିକି ଖାଇବାକୁ ମିଳୁଛି ସେଠି ଯଦି ନିଜ ଛୁଆକୁ ସମ୍ଭାଳି ପାରିବନି ତାହେଲେ ନିଜକୁ ଖରାପ ଲାଗିବନି। ବଟ୍ ଶାଶୁଘରେ ଛୁଆକୁ ଶାଶୁଙ୍କ ଜିମା ଦେଇଦିଅ, ଘର କାମ ନିଜ ହିସାବରେ କରିଚାଲ। ଘର କାମ ସବୁ କରି ଛୁଆକୁ ଖୋଇବା ଦାୟିତ୍ୱ ମୋର, ହେଲେ ଛୁଆ ପଛରେ ଦୌଡ଼ିବା ଦାୟିତ୍ୱଟା ମୋ ଶାଶୁଙ୍କର। ଟିକେ ଖାଲି ଅନେଇ ଦିଅ, ତାପରେ ମା ଝିଅ ଦାଣ୍ଡକୁ ଗଲା।